नमस्कार जय जगन्नाथ दर्शक बंधु शुभ सकाळ आपण मानक आम चैनल को स्वागत जनाउछु। आज होछि 3 तारिख जुलाई मास बुधवार। आज मु आपण पाखकु ओडिशा तथा देश विदेशर 25 टी बछा बछा गुरुत्वपूर्ण खबर नै करेछि। जे खबर गुडी को आपण माने जानिबा निहाती जरूरी, तेथि पई भिडियो टी शेष पर्यंत देखंतु। ता सहित आपण ए भिडियो टी को केउ जिल्ला देखुछंती आपनकर जिल्लार नाम कमेंट माध्यम रे जणातु। तेबे आम चैनल रे नुआ करे आसीथिले दया करी भिडियो टी गोटे लाइक करी चैनल टी को एबे ही सब्सक्राइब कर दियंतु। पाखरे आसुथिबा बेल आइकन को ऑल रे प्रेस कर रखंतु, जहा फल रे भली गुरुत्वपूर्ण खबर आसिले आपण सर्वप्रथमे नोटिफिकेशन जरिया रे पाई परिबे। तबे देरी न करी चलंतु आजिर खबर ऊपर नजर पकाइबा। आजिर प्रथम खबर, रथयात्रा पई 2 दिन छुट्टी घोषणा कले मुख्यमंत्री मोहन चरण माझी। रथयात्रा 2024 पई 2 दिन सरकारी छुट्टी घोषणा कले मुख्यमंत्री मोहन चरण माझी। 2 दिन रथयात्रा अनुष्ठित हेबाकु जाउथिबारु जुलाई 8 तारिख को छुट्टी घोषणा करिबाकु मुख्यमंत्री अधिकारी मानकु आजिर रथयात्रा समन्वय बैठक मंचरु निर्देश दैछंती। छुट्टी नै विधिवत विज्ञप्ति प्रकाश करने अधिकारी को निर्देश देइछंती। बैठक पर मुख्यमंत्री मोहन चरण माझी कहिछंती एथर रथयात्रा सफल करने समस्त प्रस्तुति करा जायछि। तो दर्शक बंधु चलंतु नजर पकेबा परवर्ती खबर उपरे। गाँ हस्पिटाल रे मिलिबो डायलिसिस, सीटी स्कैन, एमआरआई सुविधा। प्राथमिक गोष्ठी स्वास्थ्य केन्द्र रे सुविधा उपलब्ध कराया पई नुआ सरकारक निष्पत्ति। गाँ रे थिबा सरकारी हस्पिटाल रे मिलिबो एमआरआई और सीटी स्कैन भली सेवा। साधारण लोक किभली दूर दूरांत को न जाई स्थानीय अंचल रे सरकारी डाक्तरखाना रे डायलिसिस और सीटी स्कैन भली सेवा पाई परिबे, एथिपई राज्य सरकार प्रयास करिसंती। सरकारक तरफरु एने एक विज्ञप्ति प्रकाश पाइछि। प्रत्येक जिल्ला रे थिबा प्राथमिक एवं गोष्ठी स्वास्थ्य केन्द्र रे एनिकी डायलिसिस, सीटी स्कैन एवं एमआरआई भली परीक्षा सुविधा उपलब्ध हेबो। तो दर्शक बंधु चलंतु नजर पकेबा परवर्ती खबर उपरे। 3000 टंका हेबो भत्ता, सूचना देले मंत्री नित्यानंद गंड। बढ़िबो भत्ता टंका को 3000 टंका वृद्धि करा जिवो, एने घोषणा करिसंती सामाजिक सुरक्षा मंत्री नित्यानंद गंड। तबे केउ वर्गर भत्ता बढ़ा जिवो सेने कोनोसी निर्दिष्ट सूचना मिल नाही। तबे वार्धक्य भत्ता, विधवा भत्ता और दिव्यांग भत्ता को गुरुत्व दिया जिवो बोली से सूचना दैछंती। विभिन्न वर्गर भत्ता बढ़ाइबाकू सरकार चिंता करुछंती। विभिन्न विभाग अधिकारीक सह एने आलोचना जारी रहिछि। तो दर्शक बंधु चलंतु नजर पकेबा परवर्ती खबर उपरे। पुणी थरे खोलिबो बंद हो जाइतिबा स्कूल, रिपोर्ट प्रस्तुत करिबाकू सचिवଙ୍କୁ निर्देश। पुणी थरे खोलिबो बंद हो जाइतिबा राज्यर समस्त स्कूल। बिजेडी सरकार बंद कर देथिबा स्कूल गुड़िक खोलिबाकू बीजेपी सरकार योजना करुछंती। जेउठी पिला मानकू दूर स्थान को जीवाकू पड़ुछि, जेउ स्थान रे भूल रिपोर्ट जरिया रे स्कूल बंद कराई दिया जाइछि एवं स्थानीय लोकंकर दाबी को अणदेखा करा जाइछि। लोकंक आवश्यकता को दृष्टि रखी सेही सब स्कूल गुड़िकू बीजेपी सरकार पुणी थरे खोलिबाकू योजना करुछंती। एनै सूचना दैछंती गणशिक्षा मंत्री नित्यानंद गंड। तो दर्शक बंधु चलंतु नजर पकेबा परवर्ती खबर उपरे। सेप्टेम्बर पर्यंत हेबो भलो वर्षा, आईएमडी देला सूचना। पाणीपाग विभाग भारतीय कृषकଙ୍କ ପାଇଁ ଏକ ଭଲ ଖବର ଦେଇଛି। ଏହା ଅନୁସାରେ ଆଗାମୀ 3 ମାସରେ ଜୋରଦାର ବର୍ଷା ହେବାକୁ ଯାଉଛି। ଜୁଲାଇ ସହିତ ଅଗଷ୍ଟ ଓ ସେପ୍ଟେମ୍ବରରେ ଭଲ ବର୍ଷା ହେବାର ଅନୁମାନ ରହିଛି। ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ ଅନୁସାରେ ଜୁଲାଇର ହାରାହାରି ବର୍ଷା ସ୍ୱାଭାବିକ ଠାରୁ ଅଧିକ ହେବାର ସମ୍ଭାବନା ରହିଛି। ଉଲ୍ଲେଖନୀୟ ପାଣିପାଗ ବିଭାଗର ତାଜା ରିପୋର୍ଟ ଆସିଛି। ଏଥିରେ କୁହାଯାଇଛି ଜୁନ ମାସରେ କମ୍ ବର୍ଷା ହୋଇଛି। ତ ଦର୍ଶକ ବନ୍ଧୁ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆସନ୍ତା 7 ରୁ 8 ଦିନ ଭିତରେ ରାଜଧାନୀରେ ଏଟିଏମ୍ ରେ ଚାଉଳ ମିଳିବ। ସ୍ମାର୍ଟ କାର୍ଡରେ ରାସନ ଉଠାଇ ପାରିବେ ଖାଉଟି। ରାଜଧାନୀରେ ଗ୍ରେନ୍ ଏଟିଏମ୍ ପ୍ରସ୍ତୁତ ହୋଇସାରିଛି। ଆସନ୍ତା 7 ରୁ 8 ଦିନ ମଧ୍ୟରେ ଖାଉଟି ମାନେ ଏହି ଗ୍ରେନ୍ ଏଟିଏମ୍ ରୁ ଚାଉଳ ପାଇପାରିବେ। ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହି ସୂଚନା ଦେଇଛନ୍ତି। ସ୍ମାର୍ଟ କାର୍ଡ ଜରିଆରେ ଏଟିଏମ୍ ରୁ ଟଙ୍କା ଉଠାଇବା ଭଳି ଖାଉଟି ଗ୍ରେନ୍ ଏଟିଏମ୍ ରୁ ଚାଉଳ ପାଇପାରିବେ। ଆଗାମୀ ଦିନରେ ପ୍ରତି ଜିଲ୍ଲାରେ ଅତି କମରେ ଗୋଟିଏ ଗ୍ରେନ୍ ଏଟିଏମ୍ ଖୋଲିବ। ସେଥିରୁ ସ୍ଥାନୀୟ ଉପଭୋକ୍ତା ସ୍ମାର୍ଟ କାର୍ଡ ଜରିଆରେ ଚାଉଳ ଉଠାଇ ପାରିବେ ବୋଲି ମନ୍ତ୍ରୀ ଶ୍ରୀ ପାତ୍ର କହିଛନ୍ତି। ତ ଦର୍ଶକ ବନ୍ଧୁ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, 5 ଲକ୍ଷ ଲୋକଙ୍କୁ ମିଳିବ ମାଗଣା ଘର, ଏମାନଙ୍କୁ ମଧ୍ୟ ମିଳିବ। ଓଡ଼ିଶାରେ କ୍ଷମତାକୁ ଆସୁ ଆସୁ 100 ଦିନ ଭିତରେ ସୁଭଦ୍ରା ଯୋଜନା ଲାଗୁ କରିବାକୁ ନିର୍ଦ୍ଦେଶ ଦେବା ସହିତ ପିଏମ୍ କିଷାନ ସମ୍ମାନ ନିଧିରେ ଚାଷୀଙ୍କୁ 2000 ଟଙ୍କା ଲେଖାଏଁ ପଠାଇଛନ୍ତି ସରକାର। ତେବେ ଏହାରି ଭିତରେ ପୁଣି ଏକ ବଡ଼ ନ୍ୟୁଜ୍ ଆସିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମ୍ପର୍କରେ ନୂଆ ଅପଡେଟ୍ ଆସିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏବେ ରାଜ୍ୟରେ 5 ଲକ୍ଷ ନୂଆ ଘର ନିର୍ମାଣ କରିବାକୁ ଯୋଜନା କରୁଛନ୍ତି ସରକାର। ତେବେ ଯେଉଁ ଲୋକମାନେ ପୂର୍ବରୁ ଆବାସ ଯୋଜନାରେ ଘର ପାଇନାହାନ୍ତି ସେମାନଙ୍କୁ ଏହି କିସ୍ତିରେ ଘର ମିଳିବ। ତ ଦର୍ଶକ ବନ୍ଧୁ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆୟୁଷ୍ମାନ ଭାରତ ଯୋଜନାକୁ ନେଇ ବଡ଼ ଘୋଷଣା, 70 ବର୍ଷରୁ ଅଧିକ ଲୋକଙ୍କୁ ମିଳିବ ଚିକିତ୍ସା ସୁବିଧା। ନିକଟରେ ଆରମ୍ଭ ହୋଇଛି ଲୋକସଭା ଅଧିବେଶନ। ଦେଶର 18ତମ ଲୋକସଭାକୁ ସମ୍ବୋଧନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ସମ୍ବୋଧନ ସମୟରେ ସେ ଦେଶର ସମସ୍ତ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ବଡ଼ ଘୋଷଣା କରିଥିଲେ। ରାଷ୍ଟ୍ରପତି କହିଛନ୍ତି ଯେ ଆୟୁଷ୍ମାନ ଯୋଜନା ଅଧୀନରେ 70 ବର୍ଷରୁ ଅଧିକ ବୟସ ବର୍ଗର ଲୋକଙ୍କୁ ମାଗଣା ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ଲୋକସଭା ନିର୍ବାଚନ ସମୟରେ ଜାରି ହୋଇଥିବା ଘୋଷଣାନାମାରେ ଏହି ପ୍ରତିଶ୍ରୁତି ଦେଇଥିଲା ଭାରତୀୟ ଜନତା ପାର୍ଟି। ତ ଦର୍ଶକ ବନ୍ଧୁ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ।
ଉପରେ ସରକାରଙ୍କ ବଡ଼ ଘୋଷଣା। ପ୍ରତି ମାସରେ ମହିଳାଙ୍କୁ ମିଳିବ 1500 ଟଙ୍କା, 3ଟି ମାଗଣା ସିଲିଣ୍ଡର ମଧ୍ୟ ମିଳିବ। ସରକାର ବଦଳିବା ପରେ ବଦଳୁଛି ଗୋଟିଏ ପରେ ଗୋଟିଏ ନିୟମ। ଲୋକମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାର ନୂଆ ଯୋଜନା ଆରମ୍ଭ କରୁଛନ୍ତି, ଯାହା ଫଳରେ ସାଧାରଣ ଜନତା ଉପକୃତ ହୋଇପାରିବେ। ଗରିବ ତଥା ଦିନ ମଜୁରିଆଙ୍କୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ରହିଛି ବିଜେପି ସରକାର। ନିର୍ବାଚନ ପୂର୍ବରୁ ଜନତା ଜନାର୍ଦ୍ଦନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଗୋଟି ଗୋଟି କରି ସମସ୍ତ କଥାକୁ ଏବେ ସରକାର କାମରେ କରି ଦେଖାଉଛନ୍ତି। ଏଥିମଧ୍ୟରେ ମହିଳାଙ୍କ ବିକାଶ ପାଇଁ ମାସିକ ଭତ୍ତା ଏବଂ ମାଗଣା ଗ୍ୟାସ ସିଲିଣ୍ଡର ଯୋଗାଇ ଦେବାକୁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବଦଳିଲା ଲକ୍ଷ୍ମୀ ବସ୍ ରଙ୍ଗ, ଥିଲା ସବୁଜ ହେଲା ଗେରୁଆ। ବିଜେଡି ସରକାର ଗରିବ ଏବଂ ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କ ପାଇଁ ଆରମ୍ଭ କରିଥିଲେ ଲକ୍ଷ୍ମୀ ବସ୍। ତେବେ ଚଳିତ ବର୍ଷ ସାଧାରଣ ନିର୍ବାଚନର ଫଳାଫଳ ପରେ ରାଜ୍ୟରେ ବିଜେପି ସରକାର ଗଠନ କରିଛି। ତେବେ ଲକ୍ଷ୍ମୀ ବସ୍ର ରଙ୍ଗ ବର୍ତ୍ତମାନ ବଦଳି ସବୁଜରୁ ଗେରୁଆ ହୋଇଛି। ଢେଙ୍କାନାଳ ବସଷ୍ଟାଣ୍ଡ ଭିତରେ ରହିଥିବା ପ୍ରାୟ 28 ଲକ୍ଷ୍ମୀ ବସ୍ର ରଙ୍ଗକୁ ପରିବର୍ତ୍ତନ କରାଯାଇ ଗେରୁଆ କରାଯାଇଛି। ସୂଚନା ଅନୁଯାୟୀ ନିର୍ବାଚନରେ ବିଜେଡି ହାରିବା ପରେ ରାତାରାତି ଲକ୍ଷ୍ମୀ ବସ୍ରୁ ଶଙ୍ଖ ଲୋଗୋ ଷ୍ଟିକର ହଟାଇ ଦିଆଯାଇଥିଲା। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଏହି କାର୍ଡରେ ଘର ନିର୍ମାଣ ସହ ମାଗଣା ଚିକିତ୍ସାର ଲାଭ ଉଠାଇ ପାରିବେ। ଜାଣନ୍ତୁ କିପରି କରିବେ ଆବେଦନ। ଦେଶର ଗରିବ ବର୍ଗର ଲୋକଙ୍କ ସହାୟତା କରିବା ପାଇଁ କେନ୍ଦ୍ର ସରକାର ଇ ଶ୍ରମ କାର୍ଡ ପ୍ରଚଳନ କରିଛନ୍ତି। ଶ୍ରମ ମନ୍ତ୍ରଣାଳୟ ପକ୍ଷରୁ ଚାଲୁଥିବା ଇ ଶ୍ରମ କାର୍ଡରେ ଶ୍ରମିକମାନଙ୍କୁ ଆର୍ଥିକ ସହାୟତା ସହ ଅନେକ ସୁବିଧା ମଧ୍ୟ ମିଳୁଛି। ଏହା ଅଧୀନରେ ହିତାଧିକାରୀଙ୍କୁ ରୋଜଗାର ଯୋଗାଇବା ସହିତ ମାଗଣା ଚିକିତ୍ସା ଏବଂ ବୀମା ଭଳି ସୁବିଧା ମଧ୍ୟ ଯୋଗାଇ ଦିଆଯାଉଛି। ତେବେ ଯଦି ଆପଣଙ୍କ ପାଖରେ ଇ ଶ୍ରମ କାର୍ଡ ରହିଛି, ତେବେ ଏହି ସବୁ ସୁବିଧାର ଲାଭ ପାଇପାରିବେ। ବିଭିନ୍ନ ପ୍ରକାର ଯୋଜନା ସରକାର ପ୍ରଦାନ କରୁଛନ୍ତି, ଯେଉଁଥିରେ କିଛି ଯୋଜନା ଏପରି ଅଛି ଏହା ଲୋକଙ୍କ ପାଇଁ ଆର୍ଥିକ ଦୃଷ୍ଟିରୁ ସହାୟକ ହୋଇଛି। ତେବେ ଯେଉଁମାନଙ୍କର ଇ ଶ୍ରମ କାର୍ଡ ରହିଛି, ସେମାନେ ଘର ନିର୍ମାଣ ସହ ମାଗଣା ଚିକିତ୍ସା ସୁବିଧାର ଲାଭ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, କଣ ଆପଣମାନଙ୍କ ପାଖରେ ଇ ଶ୍ରମ କାର୍ଡ ଅଛି କି? ଯଦି ଅଛି, ତେବେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ୟେସ୍ ଲେଖିକି ଜଣାନ୍ତୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପୁନେରେ 2 ଗର୍ଭବତୀଙ୍କ ସମେତ 6 ଜଣ ଜିକା ଭାଇରସ ସଂକ୍ରମିତ ଚିହ୍ନଟ। ଦେଶରେ ଏବେ ଜିକା ଭୂତାଣୁ ସଂକ୍ରମଣ ଭୟ ବୃଦ୍ଧି କରିଛି। ପୁନେରେ 2 ଜଣ ଗର୍ଭବତୀଙ୍କ ସମେତ 6 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସହରର ଏରାଣ୍ଡୱାନେ ଅଞ୍ଚଳରେ 4 ଜଣ ଏବଂ ମୁନୱାଧା ଅଞ୍ଚଳରେ 2 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ କହିଛି। ଗତ ସପ୍ତାହରେ ଜଣେ 28 ବର୍ଷିଆ ଗର୍ଭବତୀ ମହିଳା ଜିକା ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥିବା ବେଳେ ଗତକାଲି ରାତିରେ ଜଣେ 3 ମାସର ଗର୍ଭବତୀ ମହିଳା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କାର ଏବଂ ବାଇକ୍ ଚଳାଇବା ହେବ ମହଙ୍ଗା, 12 ବର୍ଷ ପରେ ବୃଦ୍ଧି ହୋଇପାରେ ଦେୟ। ଯଦି ଆପଣ ରାଜଧାନୀ ଦିଲ୍ଲୀରେ ରହୁଛନ୍ତି ଏବଂ ଆପଣଙ୍କର କାର ଓ ବାଇକ୍ ଅଛି, ତେବେ ଏହା ଆପଣଙ୍କ ଲାଗି ମହଙ୍ଗା ହୋଇପାରେ, କାରଣ ଦିଲ୍ଲୀରେ କାର ଓ ବାଇକ୍ ଚଳାଇବା ମହଙ୍ଗା ପଡ଼ିପାରେ। ଆପଣ ଭାବୁଛନ୍ତି କି ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ହେବାକୁ ଯାଉଛି? ତାହା ନୁହେଁ। ଦିଲ୍ଲୀରେ ପ୍ରଦୂଷଣ ପରୀକ୍ଷଣର ମୂଲ୍ୟ ଶୀଘ୍ର ବୃଦ୍ଧି ପାଇବାକୁ ଯାଉଛି। ଏଭଳି ପରିସ୍ଥିତିରେ ଏହାର ପ୍ରଭାବ ସିଧାସଳଖ ଗାଡ଼ି ମାଲିକଙ୍କ ପକେଟ ଉପରେ ପଡ଼ିବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କଟକର ସମସ୍ତ ବେଆଇନ ହସ୍ପିଟାଲ ବନ୍ଦ ପାଇଁ ନିର୍ଦ୍ଦେଶ। କଟକରେ ବିନା ରେଜିଷ୍ଟ୍ରେସନରେ ଚାଲିଥିବା ଏକ ନିର୍ଦ୍ଦିଷ୍ଟ ହସ୍ପିଟାଲ ସମେତ ଅନ୍ୟ କେତେକ ହସ୍ପିଟାଲକୁ ତୁରନ୍ତ ବନ୍ଦ କରିବାକୁ ଜାତୀୟ ମାନବିକ ଅଧିକାର କମିଶନ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଦିଷ୍ଟ ହସ୍ପିଟାଲକୁ ବନ୍ଦ କରିବା ପାଇଁ ପୂର୍ବରୁ ନିର୍ଦ୍ଦେଶ ରହିଥିଲେ ସୁଦ୍ଧା ସ୍ୱାସ୍ଥ୍ୟ ବିଭାଗ କେବଳ ଚିଠି ଲେଖି ବସି ପଡ଼ିଥିବାରୁ କମିଶନ କ୍ଷୋଭ ପ୍ରକାଶ କରିଛନ୍ତି। ଚିକିତ୍ସା ଅବହେଳାରୁ ଜଣେ ରୋଗୀଙ୍କ ମୃତ୍ୟୁକୁ ନେଇ ଏନ୍ଏଚ୍ଆର୍ସି ଏହି ମାମଲା ରୁଜୁ ହୋଇଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କାହିଁକି ପ୍ରକାଶ ପାଇବ ନାହିଁ ମାସିକ ଜିଏସ୍ଟି ଡାଟା? କେନ୍ଦ୍ର ସରକାର ମାସିକ ଜିଏସ୍ଟି ଡାଟା ପ୍ରକାଶ ବନ୍ଦ କରିଦେଇଛନ୍ତି। କେନ୍ଦ୍ର ସରକାରଙ୍କ ତରଫରୁ ଜିଏସ୍ଟି ଲାଗୁ ହେବା ପରେ ପ୍ରତି ମାସ ପହିଲାରେ ଏହି ଡାଟା ସାର୍ବଜନୀନ କରାଯାଉଥିଲା। କ୍ରମାଗତ 74 ମାସ ଧରି ଏହି ପ୍ରକ୍ରିୟା ଜାରି ରହିଥିବା ବେଳେ ଆସନ୍ତା ମାସରୁ ସରକାର ଏହି ଡାଟା ପ୍ରକାଶ କରିବେ ନାହିଁ ବୋଲି ଜଣାପଡ଼ିଛି। ହେଲେ କେଉଁଥିପାଇଁ ସରକାର ଡାଟା ପ୍ରକାଶ କରିବା ବନ୍ଦ କରିଛନ୍ତି, ସେ ନେଇ ସ୍ପଷ୍ଟ ହୋଇନାହିଁ। କେନ୍ଦ୍ର ସରକାର 2017 ଜୁଲାଇ ମାସରେ ସାରା ଦେଶରେ ଜିଏସ୍ଟି ଲାଗୁ କରିଥିଲେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ୟୁପିରେ ବଡ଼ ଧରଣର ଅଘଟଣ, ଦଳାଚକଟାରେ 100ରୁ ଉର୍ଦ୍ଧ୍ୱ ଲୋକଙ୍କ ମୃତ୍ୟୁ। ବଡ଼ ଧରଣର ଅଘଟଣ ଘଟିଛି ୟୁପିରେ। ଉତ୍ତରପ୍ରଦେଶର ହାଥରସରେ ବଡ଼ ଧରଣର ଅଘଟଣ ଘଟିଛି। ସତ୍ସଙ୍ଗ ଚାଲିଥିବା ବେଳେ ଅତ୍ୟନ୍ତ ଦୁଃଖଦ ଘଟଣା ଘଟିଛି, ଯାହାକି ସାରା ଦେଶକୁ ସ୍ତବ୍ଧ କରିଦେଇଛି। ସତ୍ସଙ୍ଗ ଚାଲିଥିବା ବେଳେ ଦଳାଚକଟା ନେଇଛି ଅନେକ ଜୀବନ। ଦଳାଚକଟାରେ ବର୍ତ୍ତମାନ ସୁଦ୍ଧା 100ରୁ ଉର୍ଦ୍ଧ୍ୱ ଲୋକଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା 27 ଜଣଙ୍କ ମୃତଦେହ ଉଦ୍ଧାର ମିଳିଥିବା ବେଳେ ଏପର୍ଯ୍ୟନ୍ତ 27 ଜଣଙ୍କ ମୃତଦେହ ଉଦ୍ଧାର ମିଳିଥିବା ବେଳେ ବର୍ତ୍ତମାନ ମଧ୍ୟ ଅନେକ ମୃତଦେହ ଉଦ୍ଧାର କରାଯାଇ ପାରିନାହିଁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଜାଣନ୍ତୁ ଆଜିର ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 101 ଟଙ୍କା 6 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 64 ପଇସା ରହିଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଓ ଡିଜେଲ ଦର ଅପରିବର୍ତ୍ତିତ ରହିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 72 ପଇସା ଓ ଡିଜେଲ ଦର 87 ଟଙ୍କା 62 ପଇସା ହୋଇଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଇତିହାସ ରଚିଲା ଷ୍ଟକ୍ ମାର୍କେଟ। ପ୍ରଥମ ଥର ସେନ୍ସେକ୍ସ 80,000 ଟପିଲା। ମଙ୍ଗଳବାର ଦିନ ଭାରତୀୟ ସେୟାର ବଜାର ପାଇଁ ମଙ୍ଗଳଦାୟୀ
ଲାଭଦାयକ ସାବ୍ୟସ୍ତ ହୋଇଛି। କେନ୍ଦ୍ର ସରକାରଙ୍କ ବଜେଟ୍ ଆଗତ ପୂର୍ବରୁ ସେୟାର ମାର୍କେଟରେ ଏକ ବଡ଼ ବିସ୍ଫୋରଣ ଦେଖାଦେଇଛି। ଆଜି ସେୟାର ବଜାରରେ ଦ୍ରୁତ ଅଭିବୃଦ୍ଧି ଘଟିବା ସହିତ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର 30ଟି ସେୟାର ପାଖାପାଖି 300 ଅଙ୍କ ଛୁଇଁଛି। ଏଥିସହିତ ସେୟାର ମାର୍କେଟ ଇତିହାସ ରଚିବ ବୋଲି ପ୍ରଥମ ଥର ସେନ୍ସେକ୍ସ 80,000 ଅଙ୍କ ପାର କରିଛି। ତ ଦର୍ଶକ ବନ୍ଧୁ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଖସିଲା ସୁନା ଦର। ଆଜି ରାଜ୍ୟରେ ଗ୍ରାମ ପିଛା କେତେ ରହିଛି ଜାଣି ନିଅନ୍ତୁ। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ତେବେ ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 72,280 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 66,250 ଟଙ୍କା ହୋଇଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦର 66,250 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ ସୁନା ଦର 72,280 ଟଙ୍କା ହୋଇଛି। ତ ଦର୍ଶକ ବନ୍ଧୁ ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ତ ଦର୍ଶକ ବନ୍ଧୁ ପ୍ରତ୍ୟେକ ଦିନ ଏପରି ସକାଳର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। କାହିଁକି ନା ପ୍ରତ୍ୟେକ ଦିନର ଏହିପରି ବଛା ବଛା ଖବର ଗୁଡ଼ିଏ ଆମେ ଆପଣମାନଙ୍କ ପାଇଁ ନେଇକରି ଆସୁଛୁ, ଯାହାର ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।